मंतव्य को स्वागत करुछे मु स्मृति लग्ना। माफिया मातिछंती, माफिया लुटुछंती एवं माफिया को सुरक्षा देउछी किए? खोद शासक दल जेतळे राजनेतांक विरोधरे पुळापुळा अभियोग सामनाक आसुछी जे सेमाने माफिया मानको सुरक्षा देउछंती, जेतळे पुलिस पाखरे एतला दिया जाउछी सेतळे मध्य प्रशासन नीरव दृष्टा साजिछी एवं पुलिस राजनेता मानकर हात बारिसे साजिछी जोथिपई बारंबार चित्र देखिबा को मिलुछी। राज्य रे राजस्व किभळी भावरे लूट करा जाउछी, लघु खनिज सामग्री किभळी भावरे लूट करा जाउछी ताकु नै देखिबा आजि कळा सुना लूट। आज प्रसंग उठी खोर्धा चिलिका सीमांत निर्वाचन मंडली कथा जो जन असंतोष वृद्धि पाइबारे लगी। आपण जदि सेठाकार लोकों अभियोग शुणे बा जो भिजुआल आम हस्तगत हो देखापी चाहिए कि भाई भाव में लोकंर घर कांथ फाटी आँ कर केवल गोटे कारणपी जो भाव डिनामाइट लगे पथर विस्फोरण कराड़ भंगा जाउची ए चित्र बारंबार सामना को आसुची एवं अभियोग जे बेआईन हिसाब रे सब कार्य करा जाउची। लीज जन को दिया जाउची, काम आउ जन करुची, कामर अवधि जन को दिया जाउची, ता सरीबा परे मध्य बेधड़क भाव रे एभले कार्यकलाप सामना को आसुची जोठे लघु खनिज सामग्री लूट करा जाउची एवं सबुठो दुखर कथा लोकमानन को चासो जमी नष्ट होउची। घरर अवस्था आपण निजे देखंतु किभले भाव रे घर रे कांथ फाटी आ करिछि किंतु माफिया को सुरक्षा दिया जाउची। जेतेले जन प्रतिवाद सामना को आसुची पूर्वरो ए विजुअल आपण मध्य देखिछंती अनेक जगारु आज आसुची खोर्धा चिलिका सीमांत अंचलर कथा जाजपुर मध्य पूर्वरो एमती गुडाय अभियोग सामना को आसीछि देशर कोण अनुकोणन एवं राज्यर विशेष भाव में जदि आम देखा ए घटना जमी चिराचरित तो घटना पलटिगला यहाँ को लेकिन अनेक समय सूचना अधिकार कर्मी मुह खोली से धमक चमक दि जाइए आक्रमण करेत्र साधारण लोक केतेदिन पर्यंत अभियोग आणबे से जीवन प्रति विपद रुचि जिते ए कथा सामना को आसुची से समय से पुलिस पाई अभियोग करुछंती पुलिस पाखे जाइकी निजर गुहारी सुनाउछंती किंतु प्रशासन एवं पुलिस पूरा नीरव दृष्टा साजिछि जहा एक अभावनीय घटना बोली कहि परबा। ए बाबद्र अधिक सूचना पाई चिलिका रिपोर्टर कान्हू बेहरा आम सहित सीधासलख जोड़ी होउछंती। कान्हू कौन चित्र सामना को आसुची जेभली भाव लोक माने अभियोग आनिछंती जे एतला दिया जाइछि पुलिस पाखरे अभियोग करा जाइछि जिलापाल को कहा जाइछि एसपी को पाखरे फेरा धोइछंती किंतु प्रशासन नीरव दृष्टा साजिछि कारण माफिया को सुरक्षा देवारे प्रशासन व्यस्त। निश्चित भाव देखो जहाँ खोर्धा जिला टांगी थाना अधीन रही आड़ियापड़ा मुंडिया जहाँ आड़ियापड़ा जो विषमंद पार्ट रही किसी असाधु व्यक्ति जो मानक टेंडर दी टेंडर नहीं कि सब लिज निज निजर अत्यार आड़ जमेकि बेआईन भाव में ब्लास्टिंग कर ब्लास्टिंग फल आड़ियापड़ा देरश रु 200 ग्रामवासी से धन जीवन नष्ट हो धन जीवन नष्ट हो बारंबार प्रशासन को अवगत कर अवगत जाणीशुणीरव रही विभिन्न प्रकार जी से बारंबार अभियोग कर प्रशासन तरफ धमक मिली तुमको बम ब्लास्ट करदेबु फायरिंग करदेबु यह निश्चित भाव गोटे बड़ प्रश्नवाची सृष्टि कर जनसाधारण प्रति आड़ियापड़ा ग्रामवासी प्रति डायनामाइट लगाई जो विस्फोरण करबदे तो प्रशासन अवगत थी ना जेतेबेले ग्राउंड को जाउथबे प्रशासनिक अधिकारी माने लोक प्रतिनिधि माने जेतेबेले अभियोग सामना को आसुथुब ये तो गोटे बलिष्ठ प्रमाण जो विजुअल आम हाथ में लगी लोकों घर किभली भाव में फाटी किभली भाव में चाष क्षतिग्रस्त हो प्रशासन केमती चुप रही पार निश्चित भाव जहाँ कहले धन जीवन क्षति घटू कि प्रशासन जाणीशु सब नीरव दशा कहीं किसी ना कि गोटे बड़ नेता मंत्री मान हाथ रोच जहाँ फल प्रशासन लूट करा कथा सामना को प्रशासन कौन उत्तर कौन प्रतिक्रिया रखुची प्रशासन तार एक्शन ना बदल से धमक चम दौर तमें नीरव रुह तमें चुप रुह से निलाम नहीं कला पत्र ब्लास्टिंग करेंगे मुगुनी पत्र उठे ओके स्थानीय लोक प्रतिनिधि हिसाब रे पाखापाखी केते दिन होइजिबा आपण ए घटना देखुचंती पाखापाखी केते मास होइजिबा ए जन असंतोष कुहुळुची बा केते वर्ष होइजिबा लोकंक भितरे ए क्षोभ रहिछि
ଯାହା ଜନସାଧାରଣ ଆମକୁ ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ 2014 ମସିହାରୁ ସେମାନଙ୍କର ଟେଣ୍ଡର ହୋଇଥିଲା, କିନ୍ତୁ 2014ରୁ ଯୋଉ ଗଭର୍ଣ୍ଣମେଣ୍ଟ ତାଙ୍କୁ ପରମିଶନ ମିଳିଲା, 2016 ମସିହାରୁ ସେମାନଙ୍କୁ ପରମିଶନ ଦେଇଥିଲା, ଟେଣ୍ଡର ଦେଇଥିଲା, କିନ୍ତୁ 2014ରୁ 2016 ଯୋଉ 2 ବର୍ଷ ରହିଲା ସେ 2 ବର୍ଷ ମଧ୍ୟରେ ସେମାନେ ତାଙ୍କର ବେଆଇନ ଭାବରେ ଖଣ୍ଡନ କରି ଚାଲିଲେ, ବ୍ଲାଷ୍ଟିଂ କରି ଚାଲିଲେ। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡି ହେଉଛନ୍ତି ଶ୍ରୀଯୁକ୍ତ ବେଉରା, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ ନ୍ୟୁଜକୁ। ଆପଣ ଭୁକ୍ତଭୋଗୀ ବୋଲି ମୁଁ କହିପାରିବି, ବା ଆପଣଙ୍କଠୁ ଅଧିକ ଏ କଥାକୁ ଆଉ କିଏ ହୃଦୟଙ୍ଗମ କରିପାରିବ? ଆପଣଙ୍କ ଉପରେ ମଧ୍ୟ ଆଟାକ୍ କରାଯାଇଥିଲା, ଆପଣଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା, କିନ୍ତୁ ତଥାପି ଆପଣ ଭୟ କରିନାହାନ୍ତି, ବାରମ୍ବାର ଲୋକଲୋଚନକୁ ସେ କଥା ଆଣିବା ପାଇଁ ଚେଷ୍ଟା କରିଛନ୍ତି ଯେ କିଭଳି ଭାବରେ ଲଘୁ ଖଣିଜ ସାମଗ୍ରୀ ରାଜ୍ୟରେ ଅବାଧରେ ଲୁଟ୍ କରାଯାଉଛି, ଏ ଖବରକୁ ଆପଣ କେମିତି ଦେଖନ୍ତି? ଦେଖନ୍ତୁ ଆଜ୍ଞା, ଯେତେବେଳେ ଲଘୁ ଖଣିଜ ସମ୍ପଦ ବର୍ତ୍ତମାନ ଯେତେବେଳେ ମେଜର ମିନେରାଲଟା ବନ୍ଦ ହେଇଯାଇଛି ସା କମିଶନଙ୍କ ଆଗମନ ପରେ, ବା ଯେତେବେଳେ ଆମର ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ UPA ସରକାରରେ ଯେଉଁ ସ୍କାମ୍ ହେଇଥିଲା, ଦେଶର ସବୁଠାରୁ ବଡ଼ ସ୍କାମ୍ ହେଉଛି ମାଇନିଂ ସ୍କାମ୍, ସେ ବନ୍ଦ ହେଲା ପରେ ବର୍ତ୍ତମାନ ମାଇନର ମିନେରାଲ ଯେଉଁ ସ୍କାମ୍ ହେଇଛି, ଇଏ ଖୋର୍ଦ୍ଧାର ତାପଙ୍କ କଥା କୁହନ୍ତୁ କି ଯାଜପୁରର ଧର୍ମଶାଳା କଥା କୁହନ୍ତୁ, ଏଠି ବର୍ତ୍ତମାନ ଯେତେ ପାରିବ ସେତେ ଲୁଟ୍ କର, ଆଉ ଯୋଉ ଅଫିସର ଯେତେ ଲୁଟ୍ କରିପାରିଲେ ସେ ଅଫିସରକୁ ସେତେ ପ୍ରୋତ୍ସାହନ ମିଳିବ, ଏବଂ ସିଏ ସେମିତି ଲୋକସେବା ଭବନରେ ଅବସ୍ଥାପିତ ହେବେ, ଭଲ ଭଲ ପଦବୀରେ ରହିବେ, ଯେତେ ଯିଏ ଅଧିକା ଲୁଟ୍ କରିବ ତାକୁ ସେତେ ଉଚ୍ଚ ପଦବୀରେ ରଖିବାକୁ ବର୍ତ୍ତମାନ ଚାଲିଛି। ଯେତେ ଲୁଟ୍ କରିବ ତାକୁ ସେତିକି ଅଧିକା ପ୍ରମୋସନ ମିଳିବ, କିନ୍ତୁ ସାଧାରଣ ଜନତାଙ୍କ କଥା ବୁଝିବ କିଏ? ସାଧାରଣ ଜନତା ଯଦି ଲୋକ ପ୍ରତିନିଧି ପାଖକୁ ଯାଉଛନ୍ତି ସେତେବେଳେ ମଧ୍ୟ କେହି ଶୁଣୁନାହାନ୍ତି, ପୋଲିସ ପାଖକୁ ଯଦି ଯାଉଛନ୍ତି ପୋଲିସ ଚୁପ୍ ରହୁଛି, ରାଜନେତାଙ୍କ ସମ୍ପୃକ୍ତି ଦେଖୁଛନ୍ତି ଏବଂ ଧମକ ମିଳୁଛି ଜୀବନରୁ ମାରିଦେବୁ ବୋଲି, ସେମାନେ କ'ଣ ଚାଷ ଜମି ହରେଇବେ, ଭଙ୍ଗା ଘରେ ରହିବେ, ତଥାପି ଚୁପ୍ ରହିବେ? ଦେଖନ୍ତୁ ଆଜ୍ଞା, ଏଠି ବର୍ତ୍ତମାନ ଆମର 4ଟି ଜିଲ୍ଲାରେ ମାନ୍ୟବର ହାଇକୋର୍ଟଙ୍କର ଶ୍ରୀ ଶୁଭମ ରାୟ କେସ୍ରେ 4ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଅଛି, ପୋଲିସକୁ ନିର୍ଦ୍ଦେଶ ଅଛି, SP ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ମାଇନର ମିନେରାଲ ସୋର୍ସ ଜଗିବେ, କାରଣ ଏଗୁଡ଼ା ଦେଶର ରାଷ୍ଟ୍ରର ସମ୍ପତ୍ତି, ଆକୁ ଜଗିବା ଦାୟିତ୍ୱ ମଧ୍ୟ ପୋଲିସର। ଆପଣଙ୍କର ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲା, ଯାଜପୁର ଜିଲ୍ଲା, ଏ 4ଟି ଜିଲ୍ଲାର ମାଇନର ମିନେରାଲ ଜଗିବା ଦାୟିତ୍ୱ ପୋଲିସ ପାଖରେ ଅଛି। ଏଠି ତ ବାଡ କ୍ଷେତ ଖାଉଛି, ଏଠି ବାଡ କ୍ଷେତ ଖାଉଛି, ଆପଣ କହୁଛନ୍ତି ପୋଲିସ ଜଗିବ ବୋଲି, କିନ୍ତୁ ଏଠି ବିଡ଼ମ୍ବନାର ବିଷୟ, ପୋଲିସ ଜଗିବା ପ୍ରତିବଦଳରେ ମାଫିଆମାନଙ୍କ ସହିତ ହାତ ମିଳାଇଛି, କେମିତି ପୋଲିସ ସହଯୋଗରେ ଅଧିକରୁ ଅଧିକ ଲୁଟ୍ ହେଇପାରିବ ତାକୁ ମଧ୍ୟ ପୋଲିସ ସୁବନ୍ଦୋବସ୍ତ କରୁଛି। ମୁଁ ବିଗତ ଦିନର କଥା କହିବି ଯେ ସେଇ ଯେଉଁ ଖୋର୍ଦ୍ଧା, ଏଇ ଯେଉଁ ଆପଣ ଯେଉଁ ଖୋର୍ଦ୍ଧା ଜିଲ୍ଲା କଥା କହୁଛନ୍ତି, ମୁଁ ସେଠି ଅଛନ୍ତି ଜଣେ ଦୁର୍ଗା ମାଧବ ବଳିଆର ସିଂ, ତାଙ୍କ ଉପରେ ଏକ୍ସେସ୍ ମାଇନିଂ ପାଇଁ 14,90,07,973 ଫାଇନ୍ ହେଇଛି, କାହିଁକି ଏତେ ପଇସା ଗଲା କାହିଁକି? ସେ ତ ବର୍ତ୍ତମାନ ଫାଇନ୍ ଦେବେନି। ଆଉ ଜଣେ ଲୋକ ମଧ୍ୟ ଅଛନ୍ତି ବାବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଆମେ ତ ଗଣମାଧ୍ୟମରେ ଖବର ପ୍ରସାରଣ କରିବୁ, ଚାପ ପ୍ରୟୋଗ କରିବୁ, ତାପରେ ତ ପ୍ରଶାସନର କାମ ନା। ଆଜ୍ଞା ଦେଖନ୍ତୁ, ଅଭିଯୋଗ କରିବ କିଏ କରିବ? ସାଧାରଣ ମଣିଷଟିଏ କରିବ, ମୋରି ଭଳି କିଏ ଜଣେ ସାଧାରଣ ଲୋକ କରିବ, ନହେଲେ ଆଉ ଜଣେ କିଏ କରିବ? କରିଲେ ମିଥ୍ୟା କେସ୍ରେ ଫସାଇବେ, ନଚେତ୍ ବୋମା ମାଡ଼ କରିବେ, ମରଣତାକୁ ଆକ୍ରମଣ କରିବେ, ମୁଁ ଗଲେ କେଉଁଠିକି ଯିବି? ପୋଲିସ ପାଖକୁ ଯିବି। ଏଠି ରାଜନେତା, ପ୍ରଶାସକ, ମାଫିଆ, ଇଏ ତ୍ରିକୋଣୀୟ ପ୍ରେମରେ ଇଏ ସବୁ ଲୁଟ୍ ଚାଲିଛି। ଇଏ ରାଜ୍ୟ ସାରା, ଖୋର୍ଦ୍ଧା ତାପଙ୍କ କଥା କୁହନ୍ତୁ, ଯାଜପୁର ଧର୍ମଶାଳା କଥା କୁହନ୍ତୁ, ଏଠି କ'ଣ ଚାଲିଛି ବର୍ତ୍ତମାନ? ଏଠି ଲୁଟ୍ ହିଁ ଲୁଟ୍ ଚାଲିଛି ବର୍ତ୍ତମାନ। ଭିଜିଲାନ୍ସ ଆସିବ ବର୍ତ୍ତମାନ, ମୁଁ ଯେଉଁ କେସ୍ କରିଥିଲି ଆପଣ ମଧ୍ୟ ଦେଖାଇଥିଲେ, ବର୍ତ୍ତମାନ ଭିଜିଲାନ୍ସ ଆସିବ ବୋଲି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ମୁହଁ ସଫା କରିବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଯାଉଛି। ସେହିଭଳି ଖୋର୍ଦ୍ଧାରେ ମଧ୍ୟ ଆଜି ଆପଣ TVରେ ଦେଖାଇଲା ପରେ ପରବର୍ତ୍ତୀ ସମୟରେ ସେମାନେ ଦେଖିବେ କାଲି ସକାଳୁ ଖୋର୍ଦ୍ଧାରେ ଆଉ ଗୋଟେ କିଛି ଆରମ୍ଭ କରିବେ। ଟେଣ୍ଡର ସିଲେକ୍ସନର ଯେଉଁ ପ୍ରକ୍ରିୟା ରହିଛି ତାକୁ କାହିଁକି ଟ୍ରାନ୍ସପାରେଣ୍ଟ କରାଯାଉ ନାହିଁ? କୋଉ ଆଧାରରେ ଟେଣ୍ଡର ସିଲେକ୍ଟ କରାଯାଉଛି, କାହାକୁ ଦିଆଯିବ, ଏ କଥା କିଭଳି ଭାବରେ ବିଚାର କରାଯାଉଛି? ଆଜ୍ଞା ଦେଖନ୍ତୁ, ମାଇନର ମିନେରାଲ କାହିଁକି ଇ ଟେଣ୍ଡର ହଉନାହିଁ?
माइनर मिलियर जदि ई टेंडर हुंता ताले स्वच्छता आसंता राज्य रे सरकार कहउतदि मो सरकार 5G सरकार ये कोन चलीची एटि किछि चलिनी एटि लूट सरकार चलची जिए जते लूट करि पाइला ताकु सेते प्रोत्साहन मिलिला तेणु एटि जदि जो दिन पर्यंत लघु खनिज संपदर ई टेंडर न हबो से दिन पर्यंत एई भली लूट हबो पछरे जाहाकु जतेबेले धरिबे तापर फाइन करिबे एवं से लोक जीव हाईकोर्ट रु स्टे आनिबो कारण प्रशासन जो तहसील कर्तृपक्ष हुवंतु को जिलापाल हुवंतु दुर्बल पक्ष रखिबे कोर्टरे जहाँ फल माफिया खसीदे ये जो पैसा को माफिया को सुरक्षा दि जाऊँगी अथच जो जनसाधारण रही जो मैंने वर्ष वर्ष धरी असुविधा भोगुंट जो मैंने चाष जमी जहाँ नष्ट घर नष्ट अथच से मुह खोली पारे कि जी लुट कर सीए सुरक्षा पाइब जी प्रोत्साहन देव सी प्रमोशन पाइब ये आम नीति जहाँ को लेकिन निंदा कराँ को लाज लगुच कहवापी ये आम व्यवस्था समय छोट ब्रेक ब्रेक पर फेर आलोचना को जारी रही आलोचना फेरवा मंतव्य को मंतव्य आम आलोचना करुच्छू कला सुना लुट बाबद कि भाव में लघु खनिज सामग्री राज्य में अबाधे लुट हो सबु जाणी प्रशासन नीरव द्रष्टा साजिश राजनेता मानक संप्रतिर प्रमाण सामना को आसवा पुलिस प्रशासन से हाथ बारिशी साजिश सबुठ जदि किए क्षति सौंट सी प्रत्येक वर्ग में देखा मिलूँ साधारण जनता क्षति पर क्षति सही चली समस्या बहु इलाके रे सेमाने समस्या सहित प्रतिदिन जुझिले सेमानको कहिबार अधिकार नहीं कारण सेमानको बारंबार धमक आसुछि ए बाबद आम अधिक आलोचना करूँ सर्वेश्वर बेउरा सूचना अधिकार कर्मी आम सहित रही थे फेरवा श्रीजुक्त सर्वेश्वर बेउरा पाक श्रीजुक्त बेउरा जो भाव में आपड़ देखिंज बारंबार ए चित्र सामना को आसुछि बारंबार एभली अभियोग सामना को आसवापर कौन कार्यानुष्ठान ग्रहण करदी एभली राजस्व लुट कराए आगामी 4-5 वर्ष पर तो आम कह स्थिति आहुरी अधिक संगीन हेबो एवं धीरे धीरे माने राज्य को खोल कर देबे अगर देखंतु आमर जो परपीढ़ी आसुची से मानको कहिबाकु आमको पड़िबो नले आमको सुनिबाकु से पड़िबे बही खबर कागज बहीरु जे एटी गोटे पहाड़ पर्वत थिला ये प्राकृतिक संपद याकु आमे करिनु ये प्राकृतिक संपद को ये जो सरकार 21 वर्षर जो सरकार एटी चालीची ये लुट्र सरकार चलती कारण ये लुट करुंटे दिने देखुना जेटी कौन चली देखु बद्रीनारायण भुजबल जन बाबू अच्छा 29 कोटी टाँचा से एक्सेस माइनिंग नोटिस मो पाखे अच्छी मुझे देखा आप खोर्धार से खोर्धा जिलार कहीं जो कलापथर नहीं एक्सेस माइनिंग से अफिसर कर सेठी से आर आई करुला कौन जदि एक्सेस माइनिंग से कहीं आगुरी देख लें 29 कोटी टाँह से दब केमी दब कौ प्रकार दब से 29 कोटी दरकार पड़ कोटिया दि कोटी खर्च करदे तो बहुत कथा खसीज तेणु ये कह दोष लुट है ये पब्लिक प्रॉपर्टी राष्ट्र संपत्ति लुट है पैसा गला क्या पाखक अफिसर कत की नेता खाइले माफिया ने तेणु ये हिसाब से बर्तमान सरकार खोर्धा रिपोर्टर विक्रम आम सहित सीधा सड़क जोड़ी होती विक्रम बोलगड़ कथा कहवा खोर्धा कथा कहवा बेगुनिया कथा कहवा लुट रुला पुला चित्र सामना को आसुची तथापि पुलिस प्रशासन चुप बसी आपड़ रिपोर्टर हिसाब से अनेक थर प्रतिक्रिया नापी चेष्टा कर कलेक्टर सहित फोन जोगे कथा होती कौन प्रतिक्रिया सामना को आ निश्चित भाव में स्मृति लगना आम एटी रखा जो भाई भाव में माफिया मैंने बेआईन भाव में हाई ब्लास्टिंग करी कला मुगुनी पथर को फटाऊँच यार प्रभाव एत मात्रा पड़ू जे जहाँ फल कि मानने घर द्वार फाटी जा गाई गोरु मरी जा गछपत्र धान फसल नष्ट हो जा लोक मैंने राति शोला बेले लोक मान हठात निद भांगी जा भूमिकंप हवा भाई आवाज आसपर्क ग्रामवासी मैंने बहुत भयभीत अवस्था अच्छा पथर पहाड़ जो भाई मानने टुकड़ा टुकड़ा पथर जा घरे पड़ू क्यों घर कणा हो कौटी आदेश फाटी जाऊँगी जहाँ फल कि लोक मैंने भी भयभूत अवस्था अच्छा कि देखो स्थित लगता है निश्चित कही रखा से जो आड़ियापड़ा गाँव रोक मैंने जोबले से रास्ता दे आसुंच से मध्यम ब्लास्टिंग कर गाँव रो बो मैंने जो आसुच्चे मानने जो मैंने मानने पथर ब्लास्टिंग जो मैंने कर्मचारी नियोजित अच्छा जो मान इशारा ये काम चली गाँ गहर लोक मानू कमेंट कर
ପ୍ରତିବାଦ କଲେ ବନ୍ଧୁକ ବମ୍ ଦେଖେଇ ହତ୍ୟା ଧମକ ଦଉଛନ୍ତି ମାନେ ଲୋକ ମାନେ ଗ୍ରାମବାସୀ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ବିସ୍ଫୋରଣର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି? କିଛି ତା ପ୍ରଭାବ ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ ଚାଷ ଜମି ନଷ୍ଟ ହେବା ବା ଘର ଫାଟି ଆଁ କରିବା, ତା ସହିତ ପ୍ରଦୂଷଣ ମଧ୍ୟ ବଢି ଚାଲିବା କଥା ସାମ୍ନାକୁ ଆସୁଛି, ଏବଂ ପ୍ରଦୂଷିତ ଇଲାକାରେ ରହିକି ବାରମ୍ବାର ବିସ୍ଫୋରଣ ହେଉଛି, ଦେହ କେତେ ଖରାପ ରହୁଛି, ଏହା ସ୍ୱାସ୍ଥ୍ୟ ଉପରେ କେତେ ପ୍ରଭାବ ପକାଉଛି ଲୋକଙ୍କର? ନିଶ୍ଚିତ ଭାବରେ ଶୃଙ୍ଖଳା ଆମେ କହିପାରିବା, ଯୋଉଭଳିଆ ବ୍ଲାଷ୍ଟିଂ ହଉଛି ତାର ସେ ଯୋଉ ଧୂଆଁ ଧୂସର ଗୁଡିକ ମାନେ ନିକଟସ୍ଥ ଯୋଉ କୂଅ ଅଛି, ଯୋଉ କୂଅରୁ କି ଲୋକମାନେ ପାଣି ପିଉଛନ୍ତି, ସେ କୂଅରେ ପାଣି ଉପରେ ଗୋଟେ ଆବରଣ ପଡିଯାଉଛି ଏକ ପ୍ରକାର, ଯାହାଫଳରେ କି ସେ ଲୋକମାନେ ସେଇ ସେଇ ପାଣିକି ବ୍ୟବହାର କରୁଛନ୍ତି, ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି ଏବଂ ରୋଷେଇ ସାମଗ୍ରୀରେ ବ୍ୟବହାର କରୁଛନ୍ତି, ଯାହାଫଳରେ କି ଅନେକ ମାନେ ରୋଗ ହଉଛି। ଲୋକ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ସେ ବିଶୁଦ୍ଧ ପାଣି ପିଉଥିବାରୁ ରୋଗ ହଉଛନ୍ତି, ଡାକ୍ତର ମାନେ ସେମାନଙ୍କୁ ପରାମର୍ଶ ଦଉଛନ୍ତି ଏ ପାଣି ପିଅନ୍ତୁ ନାହିଁ। କିନ୍ତୁ ଆଉ ଗୋଟେ ଯଦି ଆମେ ନିହାତି ଭାବରେ ଆଉ ଗୋଟେ କଥା କହିପାରିବା, ଦେଖନ୍ତୁ ମାନେ ଯୋଉ ଇଏ ତ ପ୍ରଭାବ ପଡୁଛି ମାନେ ଲୋକମାନଙ୍କ କ୍ଷତିରେ, ଯୋଉ ନିକଟସ୍ଥ ପାହାଡ଼ ପାଖରେ ଯୋଉ ଚାଷ ଜମି ଅଛି, ସେ ଚାଷ ଜମିରୁ ଲୋକମାନେ ଫସଲ ବି କରିପାରୁନାହାନ୍ତି, ଫସଲ କରିଥିଲା ବେଳେ ଫସଲ ଅମଳ ବି କରିପାରୁନାହାନ୍ତି, ଏଭଳି ଭୟଭୀତ ଅବସ୍ଥା। ଅନେକ ପ୍ରଭାବ ସାମ୍ନାକୁ ଆସୁଛି, ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଲୋକମାନଙ୍କ ଘର, ଲୋକମାନଙ୍କ ଚାଷ ଜମି, ଲୋକମାନଙ୍କ ସ୍ୱାସ୍ଥ୍ୟ ସବୁକିଛି ପ୍ରଭାବିତ ହେଲା ପରେ ମଧ୍ୟ ପ୍ରଶାସନ କେମିତି ଚୁପ୍ ବସିପାରେ, ସେ ସବୁଠୁ ବଡ ପ୍ରଶ୍ନ। ଆସିବା ଆଉ କିଛି ଆଲୋଚନାକୁ, କିନ୍ତୁ ସମୟ ଛୋଟ ବ୍ରେକ୍ ର। ଫେରିବା ମନ୍ତବ୍ୟକୁ, କଳାସୁନା ଲୁଟ୍ ବାବଦରେ ଆମେ ଲଗାତାର ଭାବରେ ଆଲୋଚନା କରୁଛୁ। ଶ୍ରୀଯୁକ୍ତ ସର୍ବେଶ୍ୱର ବେଉରାଙ୍କ ପାଖକୁ ଫେରିବା ପାଇଁ ଚାହିଁବେ। ଶ୍ରୀଯୁକ୍ତ ବେଉରା, ଲୁଟ୍ ବର୍ତ୍ତମାନ ବଢି ଚାଲିଛି, ରାଜ୍ୟରେ ଅବାଧରେ ଲୁଟ୍ ହେଉଛି, ପୋଲିସ ପ୍ରଶାସନ ଚୁପ୍ ବସିଛି, ଏବଂ ରାଜନେତା ପ୍ରତ୍ୟେକ କଥାକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି। ଯେତେ ଅବାଧରେ କାମ ଚାଲିଛି, ଯଦି ଲୋକଲୋଚନକୁ ଆସୁଛି, ଯଦି ପ୍ରମାଣ ବି ହସ୍ତଗତ ହେଉଛି, ତାପରେ ମଧ୍ୟ କାହାର କିଛି ପ୍ରଭାବ ପଡ଼ୁନାହିଁ, ଆର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ପାହାଡ଼ ଫାଟିବା ଦ୍ୱାରା ସେଠି ଗଭୀର ଯେଉଁ ଭୂତଳ ଜଳ ମଧ୍ୟ ବିଷାକ୍ତ ହେଉଛି, ଏବଂ ସେଇ ବିଷାକ୍ତ ଜଳ ବ୍ୟବହାର କରିକିରି ସ୍ଥାନୀୟ ଅଞ୍ଚଳରେ ବହୁ ଦୂରାରୋଗ୍ୟ ଯଥା ଯକ୍ଷ୍ମା, ଟିବି, କ୍ୟାନ୍ସର ଭଳି ଦୂରାରୋଗର ପୀଡ଼ିତ ଲୋକମାନେ ପୀଡ଼ିତ ହେଉଛନ୍ତି, ଏବଂ ବାଧ୍ୟ ହୋଇକରି ସେ ଅଞ୍ଚଳ ମଧ୍ୟ ଛାଡ଼ୁଛନ୍ତି, ଯାହା ମଧ୍ୟ ଆଗରୁ ନଜିର ଅଛି। ସେଠୁ ପରବର୍ତ୍ତୀ କଥା ରହିଲା ଚାଷ ଜମି। ଇଏ ସରକାର କୃଷି ଓ କୃଷକଙ୍କ କଥା କହୁଛନ୍ତି ଏବଂ କୃଷକଙ୍କ ନାଁରେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବତା କ୍ଷେତ୍ରରେ ଏଇ ଯେଉଁ ଲଘୁ ଖଣିଜ ସମ୍ପଦ ଯେଉଁ ୱାଗନ୍ ବ୍ଲାଷ୍ଟିଂ ହେବା ଫଳରେ ଏତେ ଜୋରେ ଏହାର ପ୍ରଭାବ ପଡୁଛି, ଘରର କାନ୍ଥ ବାଡ଼ ଛାତ ଗଳି ପଡୁଛି, ଏବଂ ଚାଷ ଜମି ମଧ୍ୟ ପଥର ଖଣ୍ଡ ପଡିକିରି, ଏବଂ ଯେଉଁ ଧୂଳି କ୍ରସରର ହଉ ପାହାଡ଼ ଯେଉଁ ବ୍ଲାଷ୍ଟିଂର ଧୂଳିରେ ମଧ୍ୟ ଚାଷ ଜମି ମଧ୍ୟ ନଷ୍ଟ ହେଉଛି। କିନ୍ତୁ ୟାର ସାମାନ୍ୟତମ କଥା ଯଦି ଆପଣ ଅଭିଯୋଗ କରିବେ ସ୍ଥାନୀୟ ତହସିଲ ପ୍ରଶାସନ ହଉ କିମ୍ବା ସେ ପ୍ରଦୂଷଣ ବୋର୍ଡ ହଉ, କାରଣ ଏମାନେ ସବୁ ବନ୍ଧା ପଡ଼ିଛନ୍ତି ସେଇ ମାଫିଆଙ୍କ ପାଖରେ। ତ ବର୍ତ୍ତମାନ ପରିସ୍ଥିତିରେ ଏ ସ୍ଥିତି ଉପରେ କେମିତି ଅଙ୍କୁଶ ଲଗାଯାଇ ପାରିବ? କାରଣ ଆମେ ତ ଦେଖୁଛୁ ସମସ୍ତେ ଚୁପ୍, ଆମେ ତ ଦେଖୁଛୁ ସମସ୍ତେ ନିରବ, କଣ ଲୋକମାନେ ଏମିତି ସହି ଚାଲିଥିବେ? ନାଇଁ, ଯେତେବେଳେ ଏ ଆପଣ ଆଜି ଦୃଷ୍ଟି ଆକର୍ଷଣ କଲେ, କାଲି ସକାଳୁ ଦେଖିବେ ନିଶ୍ଚିତ ସେ ଅଞ୍ଚଳର ତହସିଲଦାର ନିଶ୍ଚିତ ସେ ଆରାଇକି କହିବ ଟିକେ ଯାଇକି ବୁଲିକିରି ଆସ କ'ଣ ହେଇଛି। ସେ ଜଣେ ଦୁଇ ଜଣ ଲେବର ଶ୍ରମିକ ନାଁରେ ସେ କେସ୍ କରିବ, ଦରକାର ପଡ଼ିବ ବାନ୍ଧିବାକୁ ମଧ୍ୟ ଆଗଭର ହେଇପଡ଼ିବ, କିନ୍ତୁ କ'ଣ କେତେଟା ଗାଡ଼ି ଧରିକିରି ଡ୍ରାଇଭର ହେଲ୍ପରକୁ ଗିରଫ କରିବେ, କିନ୍ତୁ ଅସଲ ଯିଏ ରିଙ୍ଗ ମାଷ୍ଟର ତାଙ୍କ ପାଖରେ ପୋଲିସ ପ୍ରଶାସନ ପହଞ୍ଚି ପାରିବ ନାହିଁ କିମ୍ବା ତହସିଲ ପ୍ରଶାସନ ପହଞ୍ଚି ପାରିବ ନାହିଁ, କାରଣ ଆପଣଙ୍କ ହିସାବରେ ଆକ୍ଚୁଆଲି ରିଙ୍ଗ ମାଷ୍ଟର କିଏ, ଆପଣଙ୍କ ହିସାବରେ ପ୍ରକୃତ କିଏ ରହିଛି ଅଢୁଆଳରେ ଯିଏ ସବୁଠୁ ଅଧିକ ଲୋକମାନଙ୍କୁ ଏଭଳି ସମସ୍ୟାରେ ପକାଉଛି? ସ୍ଥାନୀୟ ବିଧାୟକ। ବିଧାୟକ ନ ଚାହିଁଲେ ସେଠୁ ଗୋଟିଏ ଗ୍ରାମ ଗୋଡ଼ି ବି ଉଠି ପାରିବ ନାହିଁ। ସ୍ଥାନୀୟ ବିଧାୟକଙ୍କର ପ୍ରଚ୍ଛନ୍ନ ପ୍ରୋତ୍ସାହନ ବା ଇଙ୍ଗିତରେ ଏସବୁ କାର୍ଯ୍ୟ ହେଉଛି, ତାଙ୍କରି ଲୋକ ଯେଉଁମାନେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି ସେମାନେ ତାଙ୍କରି ଲୋକ, ନହେଲେ ଏ ଦେଖନ୍ତୁ ମୁଁ ଦେଖାଉଛି ଦୁଇଟି ଚିଠି ମୋ ପାଖରେ ଅଛି ସେଇ ଖୋର୍ଦ୍ଧାର। ଜଣେ ହେଉଛନ୍ତି ଦୁର୍ଗା ମାଧବ ବଳିଆର ସିଂ, ତାଙ୍କ ଉପରେ 14 କୋଟି ଟଙ୍କା ବାକି ପଡ଼ିଥିଲା ବେଳେ ଜଣେ ହେଉଛନ୍ତି ବଦ୍ରିନାରାୟଣ ଭୁଜବଳ, 29 କୋଟି ଟଙ୍କା ତାଙ୍କ ନାଁରେ ଏକ୍ସେସ୍ ମାଇନିଂ ପାଇଁ ନୋଟିସ୍ ଲାଗିଛି, କାହିଁକି ତାଙ୍କ ପାଖରୁ ଆଦାୟ ହେଇପାରୁନି? ସିଏ କିଏ କ'ଣ ଏତେ ପ୍ରଭାବଶାଳୀ, ତାଙ୍କର ସମ୍ପତ୍ତି କାହିଁକି ଆଟାଚ୍ ହେଇପାରୁନି? କିନ୍ତୁ ସିଏ ହେଉଛନ୍ତି ସେ ସ୍ଥାନୀୟ ନେତାଙ୍କ ଯିଏ ଅଛନ୍ତି ଶାସକ ଦଳର ନେତା, ପ୍ରତ୍ୟେକ କ୍ଷେତ୍ରରେ ଆମ ବ୍ୟବସ୍ଥାରେ ଦେଖିବାକୁ ମିଳେ, ଯେତେବେଳେ କୌଣସି ଅଭିଯୋଗ ଆସେ ଛୋଟ ମାଛ ଧରା ପଡ଼ନ୍ତି, ବଡ ମାଛ ଖସି ଯାଆନ୍ତି।
ଏବଂ ଆଖି ଦୃଷ୍ଟିଆ ହିସାବରେ କେବଳ ଗୋଟିଏ ଦୁଇଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, କିଛି ଜଣଙ୍କୁ ଗିରଫ କରିବାର ଅଭିନୟ କରିବା ଏବଂ ତାପରେ ପୁରା ଘଟଣାର ରୁଟ୍କୁ ନ ଯାଇକି ସବୁ ଜାଣିଲା ଭଳିଆ ସବୁ ଜାଣିଶୁଣି ଚୁପ୍ ରହିବା, ସେଇଥିପାଇଁ ଆମ ବ୍ୟବସ୍ଥା ଆଜି ଭୁଶୁଡ଼ିବାକୁ ଲାଗିଛି କି? ଆଜ୍ଞା ଦେଖନ୍ତୁ, ଇଏ ଟ୍ରକର ଡ୍ରାଇଭର ହେଲ୍ପରକୁ ଗିରଫ କରିବେ, ଖଣି ଖାଦାନର ଶ୍ରମିକକୁ ଧରିବେ ଏବଂ ଯେଉଁମାନେ କିନ୍ପିନ୍ କାର୍ପଟଦାର ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଏ ପ୍ରଶାସନ କେବେ ପହଞ୍ଚିବାର ନଜିର ମଧ୍ୟ ନାହିଁ, କାରଣ ମୁଁ ଏ କ୍ଷେତ୍ରରେ ମୋର 13 ବର୍ଷର ଯାହା ଏକ୍ସପିରିଏନ୍ସ ରହିଛି, ମୁଁ 13 ବର୍ଷ ଧରିକିରି ଏ ସେକ୍ଟରରେ କାମ କରୁଛି, ବିଭିନ୍ନ ପାହାଡ଼କୁ ମଧ୍ୟ ସୁରକ୍ଷା ଦେଇଛି। ମାନେ ଏଥିରେ ବହୁତ ମିଥ୍ୟା କେସ୍ ମୋ ନାଁ ରହିଛି, ଲାଷ୍ଟକୁ ମଧ୍ୟ ଆପଣ ଜାଣିଛନ୍ତି ମୋ ଉପରେ ବୋମାମାଡ଼ ମଧ୍ୟ କରିବାକୁ ପଠାଇନାହାନ୍ତି। ପୋଲିସକୁ ଅଭିଯୋଗ କଲେ ପୋଲିସ ନିରବ ରହିବ, ବିଧାୟକଙ୍କ ବିରୋଧରେ ଅଭିଯୋଗ କଲେ ବିଧାୟକଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ଏବଂ ସେହି ରାଜନେତା ସେତେ ଦିନ ତିଷ୍ଠୁଛନ୍ତି ଯେଉଁମାନେ ଲୁଟ୍ରେ ଅଛନ୍ତି ଏବଂ ବାରମ୍ବାର ଅଭିଯୋଗ ସାମ୍ନାକୁ ଆସିବା ପରେ ମଧ୍ୟ ମାଫିଆମାନଙ୍କୁ ସୁରକ୍ଷା ଦେଉଛନ୍ତି ରାଜନେତା, ଏକଥା ପ୍ରମାଣିତ ହେବା ପରେ ମଧ୍ୟ କିଛି ବି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନି, ଯାହା ସବୁଠୁ ଅଭାବନୀୟ କଥା ଏ ରାଜ୍ୟରେ ଏବଂ ବାରମ୍ବାର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ବାବୁ ରହିଥିଲେ, ଯିଏ ଅଧିକ ଆଲୋଚନା କରୁଥିଲେ, ସୂଚନା ଅଧିକାର କର୍ମୀ ବିଭିନ୍ନ ଜାଗାରୁ ଆମ ରିପୋର୍ଟରମାନେ ମଧ୍ୟ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ କଳା ସୁନା ଲୁଟ୍ କରାଯାଉଛି। ଆଶା କରିବା ଏ ଚିତ୍ର ପରିବର୍ତ୍ତନ ହେବ, ଆଶା କରିବା କୌଣସି ଏକ ପ୍ରଭାବ ପ୍ରଶାସନ ଉପରେ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।